ତ Hi friends, welcome to Haryana Vlog। ତ ବର୍ତ୍ତମାନ ଆମର ଯେ ବଏଜ୍ ଗ୍ୟାଙ୍ଗର ଗୋଟେ ଫିଷ୍ଟ ଚାଲିଛି, ଦେଖିପାରୁଥିବେ। କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲାଣି। ସେପଟେ ବିଭୂତି ସବୁ ଗ୍ୟାସ୍ ଲଗେଇ ଆରମ୍ଭ କଲେଣି। ସୌରଭ ଭାଇ ଏପଟେ କ'ଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଟିକେ କ୍ୟାମେରା ବୁଲେଇ ଦେଖିବା। ଆମର ମେନ୍ ଜିନିଷ ଚାଲିଛି ପିଆଜ କଟା। କାନ୍ଦ ଲାଗିଲାଣି ସାଂଘାତିକ। ଗୋଟେ ପ୍ରମିତି ଓଦା ମଦା ହେଇକି ପିଆଜ ଚୋପା ଛଡ଼ଉଛି, ଆଉ ସେପଟେ ଆମର ଅଭିଷେକ, ଯିଏକି ପିଆଜ କାଟୁଛନ୍ତି। ଦେଖାଯାଉ କେତେ ବଡ଼ ଯାଉଛି। କାଟି କାଟି ଏତେ କାଟି ସାରିଲାଣି। ମୁଁ ବି ପନିକି ଧରି ବସିଛି। ଆଉ ୟା ଉପରେ ନଜର ଦେବେନି, କାରଣ ପୁଅ ପିଲା ଫିଷ୍ଟ କରିଛନ୍ତି, ସେ ଏତେ ପରିଷ୍କାର ବି କରିପାରିବେନି। ପିଆଜ ଚୋପା ପଡ଼ିବ। ସେପଟେ ବିଭୂତି ପୁରା ଜୋରସୋର ଲାଗିଛନ୍ତି ଗ୍ୟାସ୍ ଲଗେଇବାକୁ। ଏ ସାବାସ, ତା ଗ୍ୟାସ୍ ଉପରେ ପକେଇ ଦଉନୁ। ସେ ଦିଦି ଆସିଲା, ଗ୍ୟାସ୍ ଉପରେ ଥୋଇ ଦଉନୁ। ହଁ, ଥୋଇ ଦେ, ଇଆଡ଼େ ଖୋଲ। ଆ ଭୂତରେ। କଲେଜ ଆଡେ। ବିଭୂତି, ଦେଖିଲୁ ଏମିତି କିଛି ହବନି। ବର୍ତ୍ତମାନ ଆମର ସୌରଭ ଭାଇ ପନିର କାଟୁଛନ୍ତି। ପନିର କାଟୁଥିବ, ଦେଖନ୍ତୁ କେତେ ବଡ ମଣିଷ କେମିତି ପନିର କଟା ହଉଛି। ନଷ୍ଟ କରନା। ଏ ତମେ ପାରିବନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପନିରଟା ଛଣା ହେଇକି ଲୁଣ ପାଣିରେ ପଡ଼ିଯାଇଛି, କାରଣ ପନିର ମାତ୍ର 2 ଜଣ ହିଁ ଖାଇବେ। ପନିର କରିବା ଲୋକ ହେଲେ ଗୁଡୁ। ଟିକେ ଦେଖନ୍ତୁ, ପୁରା ଇନ୍ ଆନ୍ କରି ସୁଇଟ୍ ସାର୍ଟ ମାରିକି ଆଇଛନ୍ତି, କିନ୍ତୁ ଏଠି ରୋଷେଇ କରୁଛନ୍ତି। ଆଳୁଟା ବର୍ତ୍ତମାନ ତାଙ୍କର ଛଣା ହେଇଛି। ଏପଟେ ଚିକେନ ପାଇଁ ଆଳୁ ହେଇଛି, କାରଣ ଚିକେନର ମେମ୍ବର ଅଧିକ, ଯିଏକି ନଙ୍ଗଳା ମଙ୍ଗଳା ବାବୁ କରିଛନ୍ତି ଚିକେନ, ଆଉ ବିଭୂତି ଏଠି ହେଲ୍ପର। ଭିତରକୁ ମୁଁ ଦୟାକରି ଫୋନଟା ନେଇପାରୁନି, କାରଣ ତାଙ୍କର ଭାଷା ଠିକ ନାହିଁ। ଦେଖ, ତ ବର୍ତ୍ତମାନ ଆମର ପନିର ମସଲାଟା ହାଫ୍ ଡନ୍ ହେଇଯାଇଛି। ଗୁଡୁନ ତ ଲାଗିଛନ୍ତି। ଏପଟେ ଦେଖିଲା ପିଆଜ ବି ମେଲ୍ଟ ହେଇଗଲା ଉପରେ ହେଲାଣି। ସେ କଞ୍ଚା ଲାଗୁଛି ପନିରଟା, ଯୋଉ ଇଏ କଣଟା? ମସଲାଟା। ମସଲାଟା ଏ ହେଇନି, ହବ ହବ। ଆରେ ମା, ହଳଦୀ ପକେଇଛ? କିଛି ପଡ଼ିଲେ ପଡ଼ିବ। ପକାଅ। ପଡ଼ିବ ଟିକେ। ପକାଅ। ପକେଇ ଘୋଡ଼େଇଲ। ନାଇଁ, ଲୁଣ ପଡ଼ିଯାଉ। ଆଉ ପଡ଼ିବନି? ପିଆଜରେ ମୁଁ ଯେତିକି ଲୁଣ ପକେଇଛି, ଲୁଣ ପୁଣି ତ ଅମୁଲ ପକାଅ ଚିକେନରେ। ତ ବର୍ତ୍ତମାନ ଆମର ରୋଷେଇବାସ ସରିଯାଇଛି, ଖାଇବା ପାଇଁ ଆରମ୍ଭ ହେଲାଣି। ପ୍ରଥମେ ଆରମ୍ଭ କରିବା ଆମେ ଜନ୍ମଜୟଙ୍କ ଠାରୁ। ଯେ ସମସ୍ତେ ଆମେ ମିଶିକି ଏକତ୍ରିତ ହୋଇ ଆଜି ଫିଷ୍ଟରେ ଗୋଟେ ଅନୁଷ୍ଠାନ ଆମେ ଆଜି ଫିଷ୍ଟରେ କରୁଛୁ ଏବଂ ଭଲ ଲାଗିଲା ଯେ ଆଶୁତୋଷ ଭାଇ, ଯିଏକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତ ଏଇପଟୁ ଟିକେ ଯିବା ଭାରି। ତ ରୋଷେଇ କେମିତି ହେଇଛି? ପୁରା ଏକ ନମ୍ବର। ତମେ ଜାଣିପାରୁଛ ଟିକେ ରୋଷେଇ କେମିତି ହେଇଛି? ସର ଭାଇ, ତମର ହେଇଛି ନାହିଁ? ବିଭୂତି ରେଡି। ରୋଷେଇ ତ ଭାଇ ଭଲ ହେଇଛି, ଆଉ କଣ?